ପିଲାମାନେ ଆଜି ଆମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି। ମୁଁ ଅଯଥା ଗପେ ନାହିଁ। କହୁଛି ଯୋଉଦିନ ଦଶମ ରେଜଲ୍ଟ ବାହାରିବ ସେଦିନ ତମ ବାପାଙ୍କ ମୁଣ୍ଡ ସବୁଠୁ ଉଚ୍ଚରେ ଥିବ କି ସବୁଠୁ ତଳେ ଥିବ କି ଘରେ ଲୁଚିଥିବେ, ବାପା ଘରୁ ବାହାରି ପାରୁନଥିବେ, ସେଇଟା ତମ ଉପରେ ନିର୍ଭର କରେ। ଆମେ ଆମ ବାପାଙ୍କ ମୁଣ୍ଡ ସବୁଠୁ ଉପରକୁ ନେବା କି ତଳକୁ ନେବା ସେଇଟା ଆମ ହାତରେ ଅଛି। ତେଣୁ ଆଉ ଅଳ୍ପ ଦିନ ବର୍ତ୍ତମାନ ବସିକି ରହିଲେ କି ମୋବାଇଲ ଚଲେଇଲେ ଆମେ ଜୀବନରେ ଉନ୍ନତି କରିପାରିବା ନାହିଁ କି ଦଶମରେ ଅଧିକ ମାର୍କ ରଖିପାରିବାନି। ତେଣୁ ସର୍ଟ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବା ପରୀକ୍ଷାରେ ସେତେ ନମ୍ବର ଅଧିକ ଚାଲିଯିବ। ତାହେଲେ 1 ନମ୍ବର ପ୍ରଶ୍ନ ଆମ ପାଇଁ ଆଜି, ଫର୍ ହାଉ ମଚ୍ ମନି ଡିଡ୍ ଲେଞ୍ଚୋ ରାଇଟ୍ ଟୁ ଦି ସେକେଣ୍ଡ ଲେଟର ଟୁ ଗଡ୍। ହେଲା, ଲେଞ୍ଚୋ ଯେତେବେଳେ ସେକେଣ୍ଡ ଲେଟର ଲେଖିଥିଲା ଚିଠି ଭଗବାନଙ୍କ ପାଖକୁ, କେତେ ତାର ଆମାଉଣ୍ଟ ସର୍ଟେଜ ପଡ଼ିଥିଲା ବୋଲି ସେ ଲେଖିଥିଲା 30 pesos। ହେଲା, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 2 ନମ୍ବର, ହ୍ୱାଟ ପେନ୍ଡ ଗାନ୍ଧୀ ଡିପ୍ଲି। ଗାନ୍ଧୀ କି କ'ଣ ଯନ୍ତ୍ରଣା ଦେଇଥିଲା? କ'ଣ ଦେଇଥିଲା? ହିଜ୍ ବିଙ୍ଗ କନଭିକ୍ଟେଡ୍ ଅଫ୍ ଲାଇଂ। ସିଏ ଭୁଲ କରିନଥିଲେ ମଧ୍ୟ ତାଙ୍କୁ ଭୁଲ ବୋଲି ପ୍ରମାଣିତ କରିଦିଆଯାଇଥିଲା। 3 ନମ୍ବର ପ୍ରଶ୍ନ, ହାଉ ମେନି ଇଣ୍ଡି ବ୍ୟାଣ୍ଡସ୍ ଫ୍ରମ୍ ଆକ୍ରସ୍ ଦି ୱାର୍ଲଡ ଆର୍ ଫିଚର୍ଡ ଇନ୍ ଦି ମ୍ୟୁଜିକ୍ କଂଗ୍ରିଗେସନ୍ ହେଲ୍ଡ ଆଟ୍ 0। ଆମର ଏଇଟା ହେଲା ଆମର 30। ହେଲା, ଟୋଟାଲ 0 ଫେଷ୍ଟିଭାଲରେ ଆମର 30ଟା ବ୍ୟାଣ୍ଡ ପୁରା ବିଶ୍ୱରୁ କନେକ୍ଟ ହେଇଥିଲେ ଏବଂ ସେଠି ବାଜା ବଜାଉଥିଲେ। 4 ନମ୍ବର ପ୍ରଶ୍ନ, ଅଟୋମୋବାଇଲ୍ସ ରିଲିଜ୍ ମାକ୍ସିମମ୍ ଡ୍ୟାସ୍। ଆମର ଯେଉଁ ଅଟୋମୋବାଇଲ ଅଛି ସିଏ କେଉଁ ପ୍ରକାର ଗ୍ୟାସ୍ ଛାଡ଼ୁଛି ଇଏକୁ? ଆମର ହେଲା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ହେଲା, ବାୟୁମଣ୍ଡଳକୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଛାଡ଼ୁଛି। 5 ନମ୍ବର ପ୍ରଶ୍ନ, ସକ୍ସେସ୍ ଇନ୍ ଲାଇଫ୍ କମ୍ସ ଟୁ ଦୋଜ୍ ହୁ ୱାର୍କ ହାର୍ଡ ଆଣ୍ଡ ଡ୍ୟାସ୍। ହୁ ୱାର୍କ ହାର୍ଡ ଆଣ୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। 6 ନମ୍ବର ପ୍ରଶ୍ନ, ଡ୍ୟାସ୍ ଆର୍ ଡେସ୍କ୍ରାଇବ୍ଡ ଗ୍ରେଟ୍ ଆଣ୍ଡ ସ୍ମଲ୍ ଇନ୍ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଅଲ୍ କ୍ରିଏଚର୍ସ ଆର୍ ଡେସ୍କ୍ରାଇବ୍ଡ ଗ୍ରେଟ୍ ଆଣ୍ଡ ସ୍ମଲ୍। ହେଲା, ନେକ୍ସଟ 7 ନମ୍ବର ପ୍ରଶ୍ନ ଆମ ପାଇଁ, ଦି ସଲିଟାରୀ ରିପର ଇଜ୍ ସିଙ୍ଗିଂ ଏ ଡ୍ୟାସ୍ ସଙ୍ଗ। ଦି ସଲିଟାରୀ ରିପର ଇଜ୍ ସିଙ୍ଗିଂ ଏ ମେଲାନକୋଲି ସଙ୍ଗ। 8 ନମ୍ବର ପ୍ରଶ୍ନ, ହ୍ୱାଟ ଆକର୍ଡିଂ ଟୁ ଦି ଡକ୍ଟର ଇନ୍ ଭିଲେଜ ସଙ୍ଗ ଟୁ ଡୁ ଦି ବ୍ରାଇଡାଲ ସଙ୍ଗ ଆଣ୍ଡ କ୍ରାଡାଲ ସଙ୍ଗ ସାହାବ। ଝିଅ ମତରେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡାଲ ସଙ୍ଗକୁ କ'ଣ କହିଛି? ସିଏ କହିଛି କ୍ୟାଡେନ୍ସେସ୍ ଅଫ୍ ସରୋ। ବୁଝିହେଲା, ସିଏ କହୁଥିଲା ଯେ ଏଇଟା ଦୁଃଖଦାୟକ। 9 ନମ୍ବର, ହାଉ ଡୁ ଦି ଫ୍ଲାୱାର୍ସ ଡୁ ଦେୟାର ଲେସନ୍ସ। ହେଲା, ଆମର କ'ଣ ଏଇଟା? ୱିଥ୍ ଡୋର୍ସ ସଟ୍, ଡୋରକୁ ବନ୍ଦ କରିଦେଲେ। ନେକ୍ସଟ 10 ନମ୍ବର ପ୍ରଶ୍ନ, ହାଉ ଡଜ୍ ଭିକିସ୍ ବ୍ରିଲିଆଣ୍ଟ ବ୍ରେନ୍ ଫିଲ୍ ଇନ୍ ଦି ଫର୍ମାଲିନ୍ ଜାର୍। ଫର୍ମାଲିନ୍ ଜାର୍ ଭିତରେ ଭିକିର ବ୍ରିଲିଆଣ୍ଟ ବ୍ରେନ୍ କେମିତି ଫିଲ୍ କରୁଥିଲା? ଦେଖ ପିଲାମାନେ, ଏଇଭଳି କୋଶ୍ଚିନ୍ ତୁମକୁ ଯଦି ଆନ୍ସର ବି ଜଣା ନାହିଁ ତମେ କୋଶ୍ଚିନ୍ ଠିକ୍ରେ କରିପାରିବ। ଦେଖ ମୁଁ ତୁମକୁ ଗୋଟେ ଟ୍ରିକ୍ ବତାଉଛି। ଫର୍ମାଲିନ୍ ଗୋଟେ ଜାର୍ ଭିତରେ ତୁମ ମୁଣ୍ଡକୁ ରଖାହେଇଛି ମନେକର, ତୁମେ ତାକୁ କେମିତି ଫିଲ୍ କରିବ? ତୁମକୁ ଭଲ ଲାଗିବ କି? ନାଇଁ, ଫିଲ୍ କରିବନି। ତାହେଲେ ପ୍ରଥମ ଅପସନ୍ ହାପି କଟିଗଲା, ଏଇଠି ରେସ୍ପେକ୍ଟେବୁଲ୍ କଟିଗଲା। ହେଲା, ଖୁସି କିଆ ସମାନ ଏଇଟା ଇଏ ହେଲା। ଆଉ 2ଟା ଅପସନ୍ ରହିଲା, ସ୍ୟାଡ଼ ଗୋଟେ, ଡିଷ୍ଟେଣ୍ଟଫୁଲ୍ ଗୋଟେ। ଯଦି ତୁମକୁ ଜଣା ନାହିଁ ତାହେଲେ 2ଟା ଅପସନ୍ ଭିତରୁ ତୁମେ ମାରିବ, କିନ୍ତୁ ଯଦି ତୁମେ ଭଲ ଭାବରେ ପଢ଼ିଛ ତାହେଲେ ଆନ୍ସର ହେଇଯିବ ଡିଷ୍ଟେଣ୍ଟଫୁଲ୍। 11 ନମ୍ବର, ହୁ ନେମ୍ଡ ଦି ଟାଇଗର ଟିମୋଥି। ଟାଇଗର ତିମୋଥିର ନାଁ କିଏ ଦେଇଥିଲା? ଗ୍ରାଣ୍ଡ ମଦର ଦେଇଥିଲେ। 12 ନମ୍ବର, ହ୍ୱାଟ ମେଡ୍ ଦି ବେଗାର ଷ୍ଟପ୍ ଡ୍ରିଙ୍କିଂ। କୋଉଟା ବେଗାରକୁ ଡ୍ରିଙ୍କିଂ ଷ୍ଟପ୍ କରିବାକୁ ମାନେ ଉତ୍ସାହିତ କରିଥିଲା? ଓଲଗାସ୍ କାଇଣ୍ଡ ୱାର୍ଡ ଆଣ୍ଡ ନୋବେଲ ଡିଡ୍ସ। 13 ନମ୍ବର, ସାହୁଜି ଉଡ୍ ରିଟର୍ନ ଫ୍ରମ୍ ଦି ମାର୍କେଟ ୱିଥ୍ ଏ ଲଟ୍ ଅଫ୍ ଡ୍ୟାସ୍। ୱିଥ୍ ଏ ଲଟ୍ ଅଫ୍ ସଲ୍ଟ ଆଣ୍ଡ ଅଏଲ। ହେଲା, ଏଇଟା କହିଦେଉଛି ଆଉ ଗୋଟେ, ସେ ମାର୍କେଟକୁ କ'ଣ ନେଇକି ଯାଉଥିଲେ? ଘିଅ ଆଉ ସୁଗାର ନେଇକି ଯାଉଥିଲେ, ଧରିକି ଆସୁଥିଲେ ଲୁଣ ଆଉ ତେଲ। ତାପରେ 14 ନମ୍ବର, ହୋଏନ୍ ଗ୍ରେନ୍ସ ଗ୍ରିଉ ଆଜ୍ ବିଗ୍ ଆଜ୍ ହେନ୍ସ ଏଗ୍ ପିପୁଲ ଲାଇଭ୍ଡ ଆକର୍ଡିଂ ଟୁ ଡ୍ୟାସ୍। ପିପୁଲ ଲାଇଭ୍ଡ ଆକର୍ଡିଂ ଟୁ ଗଡ୍ସ ଲ। 15 ନମ୍ବର ପ୍ରଶ୍ନ ପିଲାମାନେ, ଲେଞ୍ଚୋ କଲ୍ଡ ଦି ପୋଷ୍ଟାଲ ଏମ୍ପ୍ଲୟିଜ୍ ଏ ବଞ୍ଚ ଅଫ୍ କ୍ରୁକ୍ସ। ଏଠି କ୍ରୁକ୍ସର ଅର୍ଥ କ'ଣ ପିଲାମାନେ କହିଲ?
କ୍ରୁକ୍ସ ଅର୍ଥ ହେଉଛି ଡିସ୍ଅନେଷ୍ଟ ପର୍ସନ୍। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ସୁଡ୍ ହାଭ୍ କରେଜ୍ ଟୁ ଷ୍ଟାଣ୍ଡ ଅପ୍ ଡ୍ୟାସ୍ ହ୍ୱାଟ୍ ଇଜ୍ ଗଡ୍। ଏଠି ଗୁଡ୍ ଏଇଟା ହେଲା ପ୍ରିପୋଜିସନ୍, ଏଇଟା ବହିରେ ଦେଇଛି, ଏଇଟା ପ୍ରିପୋଜିସନ୍ଟା ହେଲା। ଏଇଠି ଆମର ଲାଗିବ ଫର୍ ହେଲା। ଷ୍ଟାଣ୍ଡ ଅପ୍ ଫର୍ ହ୍ୱାଟ୍ ଇଜ୍ ଗଡ୍। ତାପରେ 17 ନମ୍ବର ଆଇ ସ ୟୁ I invited you to my party. If the above sentences are combined into one sentence using if clause, it becomes ପିଲାମାନେ if clause ତମକୁ କହିଛି ଆଗରୁ if clause ହେଲା। ଦେଇଛି I saw you, I invited you to my party ହେଲା। ଦେଖ ଏଠି କ'ଣ ହେବ, ଦେଖ ପ୍ରଥମେ ଦେଇଛି if I saw you I would invite you, ଏଇଟା ନୁହଁ ପିଲାମାନେ। ଦେଖ ଏଇଟା if I had not seen you I would not have invited you to my party। ଏଠି ଅପସନ୍ ବିଟା ହେଉଛି ଆମର କରେକ୍ଟ ଆନ୍ସର୍। 18 ନମ୍ବର ଏୟାର ପଲ୍ୟୁସନ୍ କଜେସ୍ ଡ୍ୟାସ୍ ଇଲନେସ୍। ଏୟାର ପଲ୍ୟୁସନ୍ କଜେସ୍ ରେସ୍ପିରେଟୋରୀ ଇଲନେସ୍। 19 ନମ୍ବର Stress Percy advises the students to be dash in all things, to be truthful in all things। 20 ନମ୍ବର My hands are dirty, I dash, I have been gardening। 21 ନମ୍ବର ପିଲାମାନେ ଆମ ପାଇଁ they took every precaution dash they suffered from the disease ହେଲା। ଏଇଟା କ'ଣ ଲାଗିବ କହିଲ, they took every precaution yet they suffered from the disease। ତଥାପି ସିଏ ସବୁ ପ୍ରକାର ପ୍ରିକସନ୍ ନେଇକି ମଧ୍ୟ ରୋଗରେ ପଡ଼ିଲେ। 22 ନମ୍ବର ଏ ଗ୍ରୁପ୍ ଅଫ୍ ସ୍ମଗଲର୍ସ। ଦେଖ ପିଲାମାନେ ଏଇଠି ବଢ଼ିଆ କ୍ୱେଶ୍ଚିନ୍ ଡ୍ୟାସ୍ ଆରେଷ୍ଟେଡ୍ ୟଷ୍ଟରଡେ। ପିଲାମାନେ ଏଇଠି ୱାଜ୍ ହେବ, କାହିଁକି କହିଲ ଏଠି ଗୋଟେ ଗ୍ରୁପକୁ ବୁଝେଇଲା। ମୁଁ କହିଥିଲି ଯେତେବେଳେ ଗୋଟେ ଗ୍ରୁପକୁ ବୁଝେଇବ ସେତେବେଳେ କ'ଣ ସିଙ୍ଗୁଲାର ଲାଗିବ, ୱାଜ୍ ହେବ। ନେକ୍ସଟ 23 ନମ୍ବର ଆଇ ଡିଡ୍ ନଟ୍ ନୋଟିସ୍ ୟୁ ଡ୍ୟାସ୍ ୟୁର ହ୍ୟାଣ୍ଡ, ଆଇ ଡିଡ୍ ନଟ୍ ନୋଟିସ୍ ୟୁ ରେଜ୍ ୟୁର ହ୍ୟାଣ୍ଡ। ନେକ୍ସଟ 24 ନମ୍ବର ଦି ଆନ୍ସର୍ ୱାଜ୍ ରିଟିନ୍ ଡ୍ୟାସ୍ ପେନ୍ସିଲ୍, ଦି ଆନ୍ସର୍ ୱାଜ୍ ରିଟିନ୍ ଇନ୍ ପେନ୍ସିଲ୍, ଇନ୍ ଲାଗି ଇନ୍ ପେନ୍ସିଲ୍। ତାପରେ 25 ନମ୍ବର କ୍ୱେଶ୍ଚିନ୍ ୱିଣ୍ଟର ହାଜ୍ ସେଟ୍ ଡ୍ୟାସ୍, ୱିଣ୍ଟର ହାଜ୍ ସେଟ୍ ଇନ୍। 26 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଦି ରିମର୍ ଦ୍ୟାଟ୍ ଦି ହେଡ଼ମାଷ୍ଟର ଇଜ୍ ଗୋଇଂ ଟୁ ରିଜାଇନ୍ ଇଜ୍ ଫଲ୍ସ। ଏଠି ଅଣ୍ଡରଲାଇନ୍ କରାହେଇଛି ଦ୍ୟାଟ୍ ଦି ହେଡ଼ମାଷ୍ଟର ଇଜ୍ ଗୋଇଂ ଟୁ ରିଜାଇନ୍। ଦି ଅଣ୍ଡରଲାଇନ୍ ନାଉନ୍ କ୍ଲଜ୍ ଇଜ୍ ଦି ଡ୍ୟାସ୍। ଏଇଟା କ'ଣ ହେବ ଦେଖିବା କହିଲ, ଏଇଟା ହେବ ନା, ଏଇଟା ହେବନି, ଅପସନ୍ ଏ ହେବନି, ଏଇଟା ହେବ ଆମର ଆପୋଜିସନ୍ ଟୁ ଦି ନାଉନ୍। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। 27 ନମ୍ବର ଦେୟାର ଆର୍ ମେନି ପିପୁଲ୍ ଡ୍ୟାସ୍ ଲାଇଫ୍ସ ହାଭ୍ ବିନ୍ ସ୍ପଏଲ୍ଡ ବାଇ ଦିସ୍ ଫ୍ୟାକ୍ଟ୍ରି। କ'ଣ ହେବ ହୁଜ୍ ଲାଇଫ୍ସ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ହି ଫିନିଶ୍ଡ ହିଜ୍ ୱାର୍କ ଡ୍ୟାସ୍, ହି ଫିନିଶ୍ଡ ହିଜ୍ ୱାର୍କ ଅଲଦୋ ହି ୱାଜ୍ ଟାୟାର୍ଡ। 29 ନମ୍ବର ଇଫ୍ ପ୍ରିୟଙ୍କା ଡ୍ୟାସ୍ ମି ଆଇ ଉଡ୍ ହାଭ୍ ଆଟେଣ୍ଡେଡ୍ ହର ବର୍ଥଡେ ପାର୍ଟି। ଇଫ୍ ପ୍ରିୟଙ୍କା ହାଜ୍ ହାଜ୍ ଇନଭାଇଟେଡ୍ ହେବନି, ହାର୍ଡ ଇନଭାଇଟେଡ୍ ହେବ ହେଲା। ସିଏ ଯଦି ଇନଭାଇଟେଡ୍ କରିଥାନ୍ତା ତାହେଲେ ମୁଁ ତା ବର୍ଥଡେ ପାର୍ଟିରେ ଆଟେଣ୍ଡ କରିଥାନ୍ତି। 30 ନମ୍ବର କ୍ୱେଶ୍ଚିନ୍ ଆଇ ସ almost none in the darkness, if hardly is used this in the sentence will be dash। এটা କ'ଣ ହେବ, ଏଇ hardly ୟୁଜ୍ କଲେ I hardly saw anyone in the darkness।